ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ସନାତନ ଧର୍ମରେ ନୂଆ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ସିଲେକ୍ଟ କରିଦେଇ ସେଥିରେ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଆମ ଅପଡ଼େଟ୍ସ ମିଳିବ ସର୍ବପ୍ରଥମେ। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିନିଅନ୍ତୁ। ଶିବଙ୍କର ନଟରାଜ ରୂପ। ନଟରାଜ ଶିବଙ୍କର ଅନ୍ୟତମ ନାମ, ଯେଉଁ ରୂପରେ କି ମହାପ୍ରଭୁ ହେଲେ ନୃତ୍ୟର ସ୍ୱାମୀ, ନୃତ୍ୟର ଦେବତା। ନଟରାଜ ଶିବଙ୍କୁ ଅଧିକାଂଶ ତ ମୂର୍ତ୍ତି ରୂପରେ ହିଁ ଦେଖିବାକୁ ମିଳେ। ଅଂଶୁମାତି ଅମ୍ମା ଆଉ ଉତ୍ତର କାରକ, ଏହି ଦୁଇଟି ପୁସ୍ତକରେ ଶିବଙ୍କର ନଟରାଜ ରୂପ ବିଷୟରେ ଅନେକ କିଛି ତଥ୍ୟ ଶୁଣିବାକୁ ଆଉ ପଢ଼ିବାକୁ ମିଳେ। ସେ ପୁସ୍ତକରେ ମହାପ୍ରଭୁଙ୍କର କଳାକୃତି ଏବଂ ନୃତ୍ୟକୁ ଦର୍ଶାଯାଇଛି, ଯେଉଁଟାକି ଅଧିକାଂଶ ଓଡ଼ିଶୀ ନୃତ୍ୟ କ୍ଲାସ୍ କିମ୍ବା କ୍ଲାସିକାଲ ଡ୍ୟାନ୍ସ କ୍ଲାସ୍ରେ ଶୁଣିବାକୁ ଦେଖିବାକୁ ମିଳେ। ସେହିପରି ଏଲୋରା ଏବଂ ବାଦାମୀ ଗୁମ୍ଫାମାନଙ୍କରେ ନଟରାଜଙ୍କର ପଥର ତିଆରି ମୂର୍ତ୍ତି ଦେଖିବାକୁ ମଧ୍ୟ ମିଳେ, ଯେଉଁଟାକି ପୁସ୍ତକ ଶିବପୁରାଣରେ ଆମକୁ ନଟରାଜଙ୍କ ବିଷୟରେ ଶୁଣିବାକୁ ମିଳେ, ଯାହାକୁ କି ନୃତ୍ୟର ରାଜା ଏବଂ ଶିବତାଣ୍ଡବରେ ପ୍ରଭୁ ନଟରାଜନଙ୍କୁ ଦେଖିବାକୁ ମିଳେ। ସେହିପରି ଶିବତାଣ୍ଡବକୁ ମଧ୍ୟ ଦୁଇଟା ସ୍ୱରୂପରେ ଦେଖିଯାଇଛି। ପ୍ରଥମ ସ୍ୱରୂପଟି ହେଲା ରୁଦ୍ର ତାଣ୍ଡବ, ଯେଉଁଟାକି ମହାପ୍ରଭୁ କ୍ରୋଧରେ କରନ୍ତି, ଆଉ ଦ୍ୱିତୀୟଟି ହେଲା ଆନନ୍ଦ ତାଣ୍ଡବ, ଯାହାକୁ କି ଆମେ ନଟରାଜ ବୋଲି କହୁ, ଯିଏକି ଆନନ୍ଦ ପ୍ରଦାନ କରନ୍ତି। ମହାଦେବଙ୍କ ନଟରାଜ ସ୍ୱରୂପ ବି ତାଙ୍କର ଅନ୍ୟାନ୍ୟ ସ୍ୱରୂପ ପରି ଅତ୍ୟନ୍ତ ମନମୋହକ। ସେହିପରି ଶିବପୁରାଣ ଅନୁସାରେ ଶିବଙ୍କର ଆନନ୍ଦ ତାଣ୍ଡବରୁ ହିଁ ଏ ସୃଷ୍ଟି ନିଜ ଅସ୍ତିତ୍ୱକୁ ଆସିଥିଲା ଏବଂ ଶିବଙ୍କର ରୁଦ୍ର ତାଣ୍ଡବରେ ହିଁ ଏହି ସୃଷ୍ଟିର ବିଲୟ ହେବ ବା ସୃଷ୍ଟିର ବିନାଶ ଘଟିବ। ନଟରାଜନ ଶିବଙ୍କର ଚାରୋଟି ଭୁଜା ଏବଂ ସେ ଗୋଟେ ଅଗ୍ନିର ଚକ୍ର ଭିତରେ ନୃତ୍ୟ କରନ୍ତି। ସେ ଗୋଟେ ପାଦରେ ଗୋଟେ ବଣ ରାକ୍ଷସ ବା ଯାହା ଯିଏକି ଅଜ୍ଞାନତାର ପ୍ରତୀକ ବୋଲି କୁହାଯାଏ, ତାକୁ ଦବେଇକି ରଖିଛନ୍ତି, ଆଉ ନିଜ ଦ୍ୱିତୀୟ ପାଦ ନୃତ୍ୟର ମୁଦ୍ରାରେ ଶୂନ୍ୟରେ ଉପରକୁ ଉଠାଇ ରଖିଛନ୍ତି। ସେହିପରି ପ୍ରଭୁ ନିଜ ଡାହାଣ ହାତରେ ଡମ୍ବୁରୁ ଧରିଛନ୍ତି, ଯେଉଁଟାକି ପ୍ରଭୁଙ୍କର ଅତ୍ୟଧିକ ପ୍ରିୟ, ଏବଂ ପ୍ରଭୁଙ୍କର ଉପରକୁ ଉଠୁଥିବା ବାଁ ହାତରେ ନିଆଁ ଅଛି, ଯେଉଁଟାକି ବିନାଶର ପ୍ରତୀକ, ଯେଉଁ ନିଆଁରେ ଏ ସୃଷ୍ଟି ବିନାଶ ହେବ। ଏହାର ଅର୍ଥ ହେଲା ଏଇଆ ଯେ ପ୍ରଭୁ ମହାଦେବ ଗୋଟେ ହାତରେ ସୃଷ୍ଟି ଆରମ୍ଭ କରନ୍ତି ତ ଆଉ ଗୋଟେ ହାତରେ ସୃଷ୍ଟିର ବିନାଶ କରନ୍ତି। ପ୍ରଭୁଙ୍କ ଦ୍ୱିତୀୟ ଡାହାଣ ହାତ ନୃତ୍ୟର ମୁଦ୍ରାରେ ଆଶୀର୍ବାଦ ପାଇଁ ଉଠିଛି। ନଟରାଜଙ୍କର ଦ୍ୱିତୀୟ ଗୋଡ଼ ଯେଉଁଟା ଉପରକୁ ଉଠିକି ଅଛି, ସେଇଟା ମୁକ୍ତିର ବାଟ ଦେଖାଏ, ଆଉ ପ୍ରଭୁଙ୍କ ଦ୍ୱିତୀୟ ବାଁ ହାତ ସେ ପାଦପଟକୁ ଦେଖି ମୁକ୍ତିର ରାସ୍ତାରେ ଚାଲିବା ପାଇଁ ବାଟ ଦେଖାଏ। ପ୍ରଭୁ ନଟରାଜନ ଥିବା ଅଗ୍ନିଚକ୍ର ଏ ପୃଥିବୀର ପ୍ରତୀକ ବୋଲି ଦେଖାଯାଏ। ପ୍ରଭୁଙ୍କ ଶରୀରରେ ଗୁଡ଼ି ହୋଇଥିବା ସବୁ ସର୍ପ ଗୁଡ଼ାକ କୁଣ୍ଡଲିନୀ ଶକ୍ତିର ଦ୍ୟୋତକ ବୋଲି କୁହାଯାଏ। ସେହିପରି ଏ ବିଶ୍ୱର ସବୁଠୁ ବଡ଼ ନଟରାଜଙ୍କ ପ୍ରତିମା ତାମିଲନାଡ଼ୁର ନେଇଭେଲି ଜିଲ୍ଲାରେ ସ୍ଥାପିତ ଅଛି। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ ପ୍ଲିଜ୍।